ହରେ କୃଷ୍ଣ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ହିନ୍ଦୁ ଧର୍ମର ଏକ ପବିତ୍ର ଶୁଭ ଦିବସ, ପବିତ୍ର ତିଥି। ଅକ୍ଷୟର ଅର୍ଥ ଯାହା କେବେ କ୍ଷୟ ହୁଏ ନାହିଁ। ଆଜିର ଦିନରେ ଯାହା ସବୁ କରାଯାଇଥିବ ସମସ୍ତ ପୁଣ୍ୟ କାର୍ଯ୍ୟ ଅନନ୍ତ ଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଗୋଟେ ଭକ୍ତମାନେ କମ୍ ସେ କମ୍ କ'ଣ କରିବା ଦରକାର? ଭଗବାନଙ୍କୁ ସ୍ମରଣ କରିବା ଦରକାର, ଭଗବାନଙ୍କ ନାମ ଜପ କରିବା, ଭାଗବତ ପଠନ କରିବା, ଭଜନ ସଂକୀର୍ତ୍ତନ କରିବା, ସାଧୁ ସଙ୍ଗ କରିବା, ଆଉ ମନ୍ଦିରରେ ଯାଇ ଭଗବାନଙ୍କର ଅଚ୍ଚ ବିଗ୍ରହ ଦର୍ଶନ କରିବା। ଆଜିର ଦିନରେ ନିଷ୍କାମ ଭାବରେ ଶୁଦ୍ଧ ହୃଦୟରେ ଭଗବାନଙ୍କ ପ୍ରତି ଆତ୍ମସମର୍ପଣ କରିବା ଦ୍ୱାରା ଆଜିର ଦିନରେ ଆମକୁ ସବୁ ପ୍ରକାର ଫଳ ପ୍ରାପ୍ତ ହୁଏ। କୌଣସି ଜିନିଷ ଆଜିର ଦିନରେ କ୍ଷୟ ହୁଏ ନାହିଁ। ଆଜି ଯାହା ଆମେ କରିଥିବା ଆଜିର ଦିନରେ କେବେ ବି ଆମର କ୍ଷୟ ହେବ ନାହିଁ। ସିଏ ପୁଣ୍ୟ ଜନ୍ମାନ୍ତର ପାଇଁ ଏଇଟାକୁ ଆମର ରହିଥିବ, କେବେ କ୍ଷୟ ହେବ ନା। ଆଜିର ଦିନରେ ଆକ୍ଚୁଆଲି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ। ଆଜିର ଦିନରେ ବିଶେଷ କୃପା ମା ଲକ୍ଷ୍ମୀ ପ୍ରାପ୍ତ କରନ୍ତି। ଆଜି ଦିନରେ ଶ୍ରୀକୃଷ୍ଣଙ୍କର ଅନୁଗ୍ରହରେ ସୁଦାମା ଦରିଦ୍ରତାରୁ ମୁକ୍ତ ପାଇଥିଲେ ଆଜିର ଦିନରେ। ତାପରେ ଆଜିର ଦିନରେ ଭଗବାନଙ୍କର ବିଷ୍ଣୁଙ୍କ ଅବତାର ଶ୍ରୀ ପରଶୁରାମଙ୍କର ଜନ୍ମ ହୋଇଥିଲା ଆଜିର ଦିନରେ। ତାପରେ ଆଜି ଦିନ ଯିଏ ଦାନ ଦକ୍ଷିଣା ଯାହା ସବୁ ଦିଏ କେବେ ସେ ତାର କ୍ଷୟ ହୁଏ ନାହିଁ। କିନ୍ତୁ ଆଜିର ଦିନ ଦ୍ୱାରା କ'ଣ କର, ଭକ୍ତି ବୁଦ୍ଧି ପାଇଁ ସାଧୁ ସଙ୍ଗ କରିବା, ପବିତ୍ର ମନ ସହିତ ଅକ୍ଷୟ ତୃତୀୟା ଦିନ ଆମର ଯେଉଁ ଗୋଟିଏ ଭ୍ରମ ଅଛି କି ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣିଲେ ଆମକୁ ଲାଭ ପ୍ରାପ୍ତ ହୁଏ। ଏଇଟା ସବୁ କ'ଣ ଭୁଲ ଧାରଣା, ଯେଉଁଟାକି ଆମେ ଜାଣିନଥିଲେ। କିନ୍ତୁ ଏଠି ଶାସ୍ତ୍ର କହୁଛି ଯଦି ଏହିଗୁଡ଼ାକ ଆମେ କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଭଗବାନ ସ୍ମରଣ କରିବା, ମନ୍ଦିର ଯିବା, ଭାଗବତ କରିବା, ଭଜନ କରିବା, ନାମ କରିବା, ଏଗୁଡ଼ାକ କେବେ କ୍ଷୟ ହେବ ନାହିଁ। କେବଳ ଏ ସୁନା ଗୁଡ଼ାକ କ'ଣ ହେବ, କ୍ଷୟ ହେଇଯିବ। ସୁନା ରୂପା କିଣି କିଛି ଲାଭ ନାହିଁ। ଆଜିର ଦିନରେ ଲୋକ ବହୁତ ସୁନା ଦୋକାନରେ ଭିଡ଼ ହେବ, କିନ୍ତୁ ଆମକୁ ଜଣା ନଥିଲା। କିନ୍ତୁ ଭଗବାନ କୃପାରୁ ଭକ୍ତି ମାର୍ଗ ଆସିବା ଦ୍ୱାରା ଆମକୁ ଜଣାଗଲା କି ଅକ୍ଷୟ ତୃତୀୟାରେ କ'ଣ କରିବା, ଆକ୍ଚୁଆଲି କ'ଣ କରିବା ଦରକାର। ସାଧୁ ସଙ୍ଗ କଲେ ମନ ପବିତ୍ର ହୁଏ। ଅକ୍ଷୟ ତୃତୀୟା ଦିନ ଆମେ ସୁନା ରୂପା କିଣିବା ଜାଗାରେ କମ୍ ସେ କମ୍ ମନ୍ଦିର ଯାଇ ଭଗବାନ ସ୍ମରଣ କରିବା, ଭଜନ କରିବା, ସାଧୁ ସଙ୍ଗ କରିବା, ଏସବୁ କ୍ଷୟ ହେବ ନାହିଁ। ତାପରେ କେବଳ ସୁନା କିଣିବା ଆଜିର ଦିନରେ ମାନେ ହେଉଛି ଗୋଟେ କ'ଣ, ଏଗୁଡ଼ାକ ଭୌତିକବାଦୀଙ୍କର ଏଇଟା ଲକ୍ଷଣ କି ଆଜି ଦିନ ସୁନା କିଣିଲେ ଆମର ଘରର ଲକ୍ଷ୍ମୀ ଆସିବେ, ବହୁତ ଧନ ରତ୍ନ ବଢ଼ିବ, କିଛି ଇଏ ହେବ, ଏସବୁ କିଛି ହୁଏ ନାହିଁ। ଆଜିର ଦିନରେ ଯିଏ ଭୋଜନ ଦାନ ମାନେ ଭଜନ ଯିଏ ଦାନ କରିବ ତାର ବି କେବେ କ୍ଷୟ ହେବ ନା। ତାପରେ କେବଳ ଆଜିର ଦିନରେ ଯଦି ଆମେ ଧର୍ମ ଆରମ୍ଭ କରିବା ଶୁଭ ସମୟରେ, ଆଜି ଦିନ ବହୁତ ସମୟ ଧର୍ମ ଭଗବାନଙ୍କର ପାଦପଦ୍ମରେ ଯାଇ ଭକ୍ତି କରିବା, ସେଇଭଳିଆ କେବେ ବି କ୍ଷୟ ହୁଏ ନାହିଁ। ଏଗୁଡ଼ା କେବେ କ୍ଷୟ ହୁଏ ନାହିଁ ଆଜିର ଦିନରେ। ତେଣୁକରି ସେଥିଯୋଗୁଁ ଆଜିର ଦିନରେ ଯିଏ ହରିନାମ ଦାନ ଭକ୍ତି, ତାପରେ ଆଜିର ଦିନରେ କ'ଣ ହୁଏ ନା, ଯଦି ଏସବୁ କରିବା ନିଶ୍ଚିନ୍ତ ଭାବରେ ଆମର କେବେ କ୍ଷୟ ହେବ ନା, ସୁଖ ମିଳିଥାଏ। କାରଣ ଆମେ ସମସ୍ତେ ଜାଣିଛୁ ଏ ସଂସାରରେ ଆମେ ଯାହା ସବୁ କରିବା, ଚାକିରି ହଉ, ଜବ୍ ହଉ, ଧନ କମାଇବା, କୋଠା ବାଡ଼ି, ଧନ ରତ୍ନ, ବ୍ୟାଙ୍କ ବାଲାନ୍ସ ସବୁ ନଷ୍ଟ, ଧୀରେ ଧୀରେ ନଷ୍ଟ ହୋଇଯାଏ। ସମସ୍ତେ କାଳକ୍ରମେ ଏସବୁ ନଷ୍ଟ ହେଇଯିବ। କିନ୍ତୁ ଆଜିର ଦିନରେ ଯିଏ ଭଗବାନ ପ୍ରତି ଶ୍ରଦ୍ଧା ସହିତ ସେବା, ଭଜନ କୀର୍ତ୍ତନ, ଭୋଜନ ଦେବା, ଏସବୁ କରେ, ତା ଜୀବନରେ କେବେ ଏସବୁ କ୍ଷୟ ହୁଏ ନାହିଁ, ଅକ୍ଷୟ ପ୍ରାପ୍ତ ହୁଏ। ତେଣୁକରି
ଆଜି ଏଇ ଦିନରେ ଆମକୁ ଯଦି ଅକ୍ଷୟ ପ୍ରାପ୍ତ କରିବାର ଅଛି ଅକ୍ଷୟ ତୃତୀୟାରେ ଆଜିର ଦିନରେ ସମସ୍ତେ ଭଗବାନ କୃଷ୍ଣଙ୍କୁ ସମର୍ପଣ କରିବା, ଜଗନ୍ନାଥଙ୍କୁ ଡାକିବା, ଜଗନ୍ନାଥଙ୍କ ପାଦପଦ୍ମ ସ୍ମରଣ କରିବା। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟାରେ ଏହା ହିଁ କାର୍ଯ୍ୟ କରିବା ଯାହାକି ଆମର ଜୀବନରେ କେବେ କ୍ଷୟ ହେବ ନା। ଆଉ ଏ ସଂସାରରେ ଯାହା ସବୁ କରିବା କ୍ଷୟ ନଷ୍ଟ ହେଇଯିବ, କ୍ଷୟ ମାନେ ନଷ୍ଟ ହେଇଯିବ। କେବଳ ହିଁ ଭଗବାନଙ୍କର କାର୍ଯ୍ୟ, ଭଗବାନଙ୍କ ସେବା, ଭଗବାନଙ୍କ ନାମ, ଗୀତା ପାଠ ନେଇ କେବେ କ୍ଷୟ ହୁଏ ନାହିଁ। ଆଜି ଅକ୍ଷୟ ତୃତୀୟା ବହୁତ ବଡ଼ ଦିନ, ସମସ୍ତଙ୍କୁ ଏହି ଅକ୍ଷୟ ତୃତୀୟାରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ଅକ୍ଷୟ ତୃତୀୟାରେ ଏହି କାମ ଆମକୁ ଭଗବାନ ଶିଖାଇଛନ୍ତି, ଏଇଟା ହିଁ କରିବା। ସୁନା ରୂପା କିଣି ଅଯଥା ସମୟ ବିତେଇବା ଅପେକ୍ଷା ମନ୍ଦିର ଆଉ ଭଗବାନଙ୍କ ସେବା ସାଧୁ ସଙ୍ଗ କଲେ ଇଏ କେବେ କ୍ଷୟ ହେବ ନା। ହରେ କୃଷ୍ଣ, ଜୟ ଜଗନ୍ନାଥ, ଦଣ୍ଡ।